ଜୁଇରେ ଜଳି ଯାଇଥାନ୍ତା ଶରୀର, ଜୀଅନ୍ତା ମଣିଷ ହୋଇଯାଇଥାନ୍ତା ପାଉଁଶ, କିନ୍ତୁ ଆଶ୍ଚର୍ଯ୍ୟକର ଭାବରେ କୋକେଇରୁ ଉଠି ପଡ଼ିଲେ ସେ ମଲା ମଣିଷ। ଜିଲା କହି ଛାନିଆରେ କୋକେଇ ଛାଡ଼ି ଦୌଡ଼ିଲେ ଗାଁ ଲୋକେ, ଶେଷରେ ପରିବାର ପରତେ ଗଲେ ଯେ ସେ ବ୍ୟକ୍ତି ମରିନଥିଲେ, ବରଂ ଦୀର୍ଘ ସମୟ ଧରି ଥିଲେ ଅଚେତ। ଚକିତ କଲା ଭଳି ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ପାଦରେ ଲଗାଯାଇଛି ଅଳତା, ଫୁଙ୍ଗୁଳା ଦେହରେ ପଡ଼ିଛି ଗୋଟିଏ ବସ୍ତ୍ର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଜୀବନ୍ତ ବ୍ୟକ୍ତିଙ୍କୁ କୋକେଇରେ ବାନ୍ଧି ଶ୍ମଶାନକୁ ଦାହ କରିବାକୁ ନେଉଥିଲେ ପରିବାର ଓ ପଡ଼ୋଶୀ, କାରଣ ଘଣ୍ଟା ଘଣ୍ଟା ଧରି ତାଙ୍କ ଚେତା ନ ଫେରିବାରୁ ସମସ୍ତେ ଭାବିଥିଲେ ସେ ମରିଯାଇଛନ୍ତି। କୋକେଇରେ ବାନ୍ଧିବା ବେଳେ ମଧ୍ୟ ସେ ନିସ୍ତେଜ ହୋଇ ପଡ଼ି ରହିଥିଲେ, କିନ୍ତୁ ହଠାତ୍ କୋକେଇ ଶ୍ମଶାନକୁ ନିଆଯିବା ବେଳେ ଅଧବାଟରୁ ଉଠି ପଡ଼ିଥିଲେ ଏହି ବ୍ୟକ୍ତି। ଏହା ଦେଖି ତାଜୁବ ହୋଇଯାଇଥିଲେ ଗାଁ ଲୋକେ। ଏ ଅଜବ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ଲାଉଖୋଲ ଗାଁର ସୀମାଚଳ ମଲ୍ଲିକ। ଦୁଇ ଦିନ ତଳେ ଛେଳି ଚରାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ସୀମାଚଳ। ରବିବାର ଗାଁ ପାଖ ଜଙ୍ଗଲରୁ ସୀମାଚଳଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ ସେ ଆଖି ଖୋଲିନଥିଲେ। ସୀମାଚଳ ମରିଯାଇଛନ୍ତି ଭାବି ଗାଁ ଶ୍ମଶାନରେ ଦାହ ପାଇଁ ନେଉଥିବା ବେଳେ ଘଟିଥିଲା ଏହି ଆଶ୍ଚର୍ଯ୍ୟଜନକ ଘଟଣା। ସେଣୁ ମୋତେ କୁକୁରେ ବାନ୍ଧିକିରି ନେଇଗଲେ, ନେଲେ ଅଧବାଟ ନେଇକିରି ମୁଖ ଚାଳ ଦେବା ପାଇଁ ବି ଗଲା, ସବୁ ଲୁଗାପଟା କାଢ଼ିଲେ, କାଢ଼ିଲା ଭିତରେ ମୋର ହୋସ ଆସିଲା। ସେଠି ଆଇଲା ହୋସ ବୋଲି ବୋଲେ ଗାଁ ଫାନ୍ଦରେ ପକେଇ ନେଇଗଲେ। ମୁଁ ଆଇଲି ବଣକୁ ଯାଇଥିଲି, ସନ୍ଧ୍ୟାକୁ ଆଇଲି, ସନ୍ଧ୍ୟାକୁ ଆଇଲା ବେଳେ ନନା ନାହିଁ କି ସେ ସାନ ଝିଅ ରହୁଛି ନା, ନନା ଖାଇ ନାହିଁ ଆଉ ଆଇ ନାହିଁ, ଦିଲ୍ଲୀ ବି ଆଇନି ସେତିକି। ଆଉ ରାତିରେ କୁଆଡ଼େ କାହାକୁ ସାଥି କରି କିଏ ଖୋଜି ଦେବେ, ଦୁଇ ଘଣ୍ଟା ପଳେଇଲା ବୋଲି ଆତ ସୁନ୍ଦର ନଗେଇ ଦେଲେ କାନ୍ଦୁ ବୋବ ହେଲୁ ଆଉ କ'ଣ ହେଲା ବୋଲେ, ଆଉ ସେ ବାଉଡ଼ିକି ଧରିକି ଆଇଲେ ମେଡ଼ିକାଲ କି ନେଲେ। ସୀମାଚଳ କୋକେଇରୁ ଉଠି ପଡ଼ିବା ଦେଖି ଲୋକେ ହୋଇଯାଇଥିଲେ ଛାନିଆ, ତୁରନ୍ତ ତାଙ୍କୁ ନେଇ ଭର୍ତ୍ତି କରିଥିଲେ ସୋରଡ଼ା ମେଡ଼ିକାଲରେ। ସେଠାରେ ଚିକିତ୍ସା ପରେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି ସୀମାଚଳ। ଆମେ ତାକୁ ଖୋଜାଖୋଜି କଲୁ, ତାର କିଛି ଖୋଜ ଖବର ପାଇପାରିଲୁନୁ, ସକାଳୁ ଆଉ ଥରେ ଖୋଜାଖୋଜି କଲୁ, ଗୋଟେ ଜାଗାରେ ପଠିଲା ବିଲମାଳେ, ସେଠୁ ଧରିକି ଆସିଲୁ, ତାର ସାନ୍ସ ନାହିଁ, ସେ ମରିଗଲା ବୋଲିକିରି ସମସ୍ତେ କାଣ୍ଡ ବୋବ ହେଲେ, କାଠ ପତ୍ର ଯୋଗାଡ଼ ଯୋଗାଡ଼ କରିକିରି ଆମେ ତାକୁ ନେଉଥିଲୁ, ସେ ବାଟରେ ତାକୁ ମୁଖ ଚାଉଳ ଦେଲାରୁ ଟିକେ ଖୁରୁ କିନା ହେଲା, ଆମେ ଭାବିଲୁ ଯେ ନାଇଁ ନାଇଁ ଇଏ ମରିନି ବଞ୍ଚିଛି, ଆକୁ ନେବା ମେଡ଼ିକାଲ ଦେଖା କରିବା। ଏ ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି କୌତୁହଳପୂର୍ଣ୍ଣ, କେମିତି ପରିବାର ଲୋକେ ଜାଣିପାରିଲେ ନାହିଁ ସୀମାଚଳ ଜୀବିତ ବୋଲି, ତା ଛଡ଼ା ଛେଳି ଚରାଇବାକୁ ଯାଇ କାହିଁକି ସଂଜ୍ଞାହୀନ ହୋଇଯାଇଥିଲେ ସୀମାଚଳ। ଟିକିଏ ବିଳମ୍ବ ହୋଇଥିଲେ ହୁଏତ ସୀମାଚଳ ଜୁଇରେ ଶୋଇପଡ଼ିଥାନ୍ତେ ଆଉ ତାଙ୍କ ଦେହରେ ନିଆଁ ଲାଗିଯାଇଥାନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।